ବିଜୁ ଜନତା ଦଳର ସରକାର ଏବେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି ନିଜ ପାଦ ତଳୁ ଯେତେବେଳେ ମାଟି ଖସି ଖସି ଯାଉଛି ସେଥିପାଇଁ ସେ ଏଭଳି ପନ୍ଥା ଅବଲମ୍ବନ କରିଛନ୍ତି ଦୁଇହଜାର ପନ୍ଦରରୁ ଓଡ଼ିଶାର ଅଶୀ ଭାଗ ଲୋକଙ୍କୁ ମାଗଣାରେ ପାଞ୍ଚ କେଜି ଲେଖା ଚାଉଳ ଦିଆଯାଉଛି ତେଣୁକରି ବିଜେଡ଼ି ପାଖରେ ଆଉ ଯେତେବେଳେ କିଛି ନାହିଁ ସୁଯୋଗ ବାଧ୍ୟ ହେଉଛି ସେ ଚାଉଳ ଯେଉଁ ହିତାଧିକାରୀ ନେଇଛନ୍ତି ତାଙ୍କୁ ଏବେ ହଜାରେ ଟଙ୍କା ଦେବ ଏବଂ ଝୋଟ ବ୍ୟାଗ୍ ଦେବ ବିଜେଡ଼ି ସ୍ପଷ୍ଟ କରୁ ଓଡ଼ିଶାରେ ଝୋଟ ଶିଳ୍ପ ସବୁ କ'ଣ ପାଇଁ ବନ୍ଦ ହୋଇଯାଇଛି କୌଣସି ଶିଳ୍ପକାରଖାନା ବର୍ତ୍ତମାନ କୋଣାର୍କ ଝୋଟ କୋଳଠୁ ଆରମ୍ଭ କରି ସବୁ ବନ୍ଦ କରିଦିଆଯାଇଛି ଏତିକି ଯଦି ଚାଷୀଙ୍କ ପାଇଁ ଦର ଯାହା ତ ବିଜେଡ଼ିର ଜଣାପଡ଼ୁଛି ଆଉ ରହିଲା ହଜାରେ ଟଙ୍କା ଏ ହଜାରେ ଟଙ୍କା କ'ଣ ପାଇଁ ଦେବେ ନିର୍ବାଚନୀ ଥୋପ पूर्वहरू आमे देखिन्छ गुडे जोजना एभल गरिचन समय सबूबेस विजु जुव बाहिनी ठु आरम्भ बलिया विभिन्न जोजना ए निर्वाचन समय पूर्व देखिन्छ पञ्चायत निर्वाचन समयमा मो घर किसिम जोजनार जो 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 सुफल लोक मिलन इ केवल केवल निर्वाचनी थोप एउ अर्थको केवल लोकको अर्थको एभली बाटिक भोट नै सेजना गरिन्छ के सक्सेस हेर्नु इसु କେବଳ ପ୍ରତାରଣା ଧାରାବାହିକ ଭାବେ ପଚିଶ ବର୍ଷ ଧରିକି ଗୋଟିଏ ସରକାର ପ୍ରତାରଣା ଯୁବକ ସହିସାରିଲା ପରେ ଯେତେବେଳେ ଯୁବକ ବର୍ତ୍ତମାନ ବାହାରିଛି ଏ ସରକାରକୁ ବିରୋଧ କରିବ ଏବଂ ଆଗାମୀ ନିର୍ବାଚନରେ ଏ ସରକାର ଯିବ ଭାରତୀୟ ଜନତା ପାର୍ଟିର ସରକାର ହେବ ସେଥିପାଇଁ ଭାରତୀୟ ଜନତା ପାର୍ଟିର ସରକାରକୁ ଆସିବାର ଯେଉଁ ସୁଯୋଗ ସୃଷ୍ଟି ହୋଇଛି ସେଥିରେ ଭୟଭୀତ ହୋଇକି ବର୍ତ୍ତମାନ ବିଜୁ ଜନତା ଦଳ ଏଭଳି ପନ୍ଥା ଅବଲମ୍ବନ କରୁଛି ଓଡ଼ିଶାର ସବୁଠୁ ହାଇଏଷ୍ଟ ତିରିଶ ଲକ୍ଷରୁ ଉର୍ଦ୍ଧ୍ୱ ଯାଇକି ବାହାର ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି ଓଡ଼ିଶାରେ କାମ ଅନ୍ୱେଷଣରେ ସବୁବେଳ ପାଇଁ ବାହାର ରାଜ୍ୟକୁ କ'ଣ ପାଇଁ ଯିବାକୁ ପଡ଼ୁଛି ଏଠି ଗୋଟେ ସ୍ଥିର ସରକାର ଚବିଶ ବର୍ଷ ଧର ରହିଲେ ତାହାର ଜବାବ ରଖିବା ଉଚିତ ଏବଂ ଓଡ଼ିଶାର ଯୁବକ ସବୁଠୁ ଓଡ଼ିଶାର ଲୋକେ ଗରିବୀରେ ବର୍ତ୍ତମାନ ସବୁଠୁ ତଳେ ଅଛି ସବୁ ସୋପାନରେ ଯେତେ ରାଜ୍ୟ ଅଛନ୍ତି ତାହେଲେ ଆର ଜବାବ ରାଜ୍ୟବାସୀଙ୍କ ପାଖରେ ରଖନ୍ତୁ ଇ ପାଞ୍ଚ ବର୍ଷ ପୂର୍ବରୁ କେଉଁଠୁ ଶୋଇଥିଲେ ସରକାର ନିର୍ବାଚନ ଆଉ ପନ୍ଦର ଦିନ ପରେ ନିର୍ବାଚନ ଘୋଷଣା ହେବ ନିର୍ବାଚନ ପୂର୍ବରୁ ଏ ଯେଉଁ ନିର୍ବାଚନ ଥୋପ କେବଳ ଭୋଟ ସର୍ବସ୍ୱ ରାଜନୀତି ପାଇଁ ବିଜୁ ଜନତା ଦଳ ସବୁ ସମୟରେ ଏହିଭଳି କାର୍ଯ୍ୟପନ୍ଥା ଅବଲମ୍ବନ କରିଥାଏ ଏବେ ବି କରିଛି କିନ୍ତୁ ଯୁବକ ଯେଉଁ ଧାରାବାହିକ ଭାବେ ପ୍ରତାରଣାର ଶିକାର ହୋଇଛି ତାର ଜବାବ ଆଗାମୀ ନିର୍ବାଚନରେ ଦେବ